ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆନନ୍ଦ। ବର୍ତ୍ତମାନ ଆମେ ସେକେଣ୍ଡ ଭିଡ଼ିଓଟା ଦେଇଥିଲୁ ଯେ ତିନି ରାଣୀ ନା 3 ଜଣ 23 କାନ। ମାନେ 3 ଜଣ ତ ଆମର ହଉଛି, 3 ଜଣ ରହୁଛି ଛଅଟା କାନ, କିନ୍ତୁ 23 କାନଟା କେମିତି ହବ? ଦାଦି ମୋର କହିଥିଲେ ନା, 3 ଜଣ 23 କାନ। ଯେ ଆମେ କହୁଛୁ ଯେ 3 ଜଣ ଛଅଟା କାନ, କିନ୍ତୁ 23 କାନ କେମିତି ହବ? କୋଉ ମାଧ୍ୟମରେ 23 କାନ ହଉଛି? କେମିତି 23 କାନ ହଉଛି? ସେଇ କଥାଟା ଚାଲନ୍ତୁ ଆଜି ଆମେ ଦାଦିଙ୍କ ମୁହଁରେ ଶୁଣିବା। ତାର ଉତ୍ତରଟି ଆପଣମାନଙ୍କୁ ଆମେ ଦବୁ, ଦାଦିଙ୍କ କାନରେ ଶୁଣିବା। କଣ କୁହନ୍ତୁ ଦାଦି? କହିବା କଥା କଣ, ଆମର ହଉଛନ୍ତି 3 ଜଣ ମିଶିଲେ 23 କାନ ହଉଛି। ଏଇ ଦର୍ଶନଟା କରିଛନ୍ତି ଯଦି କରିଛନ୍ତି, ଆମର ରାବଣ ହଉଛି 10 ମୁଣ୍ଡ। 10 ମୁଣ୍ଡ କଲା ହଉଛି 20 କାନ। ଆଚ୍ଛା, ତାପରେ ଆମର ଏକ ଗଲେ ଏ ଗଲା। ଆଉ ରହିଲେ ଦୁଇ। ଦୁଇ, ହଁ। ଧର ମନ୍ଦୋଦରୀର ଧର ଦୁଇ। ଆମର ହେଲା କେତେ? 20 2 22 କାନ। ଆଉ ଗୋଟିଏ କାନ କାହାର? ଏଇ ତ କଥା ପଡ଼ିଛି ଆଉ କଣ? 3 ଜଣ ମିଶିଲେ ହଉଛି। 3 ଜଣ ମିଶିଲେ 23 କାନ କାନ ହଉଛି। ହଉଛି। ହଁ, ପ୍ରଥମ କାନ କଣ ହେଲା? ରାବଣର ହଉଛି 10 ମୁଣ୍ଡ। ରାବଣ 10 ମୁଣ୍ଡ। ତାଙ୍କର ହେଲା 20 10 କାନ। 20 କାନ ହେଲା, ହଁ। କାନ। ଆଚ୍ଛା, ତାପରେ ମନ୍ଦୋଦରୀ ହଉଛି। ମନ୍ଦୋଦରୀ, ମନ୍ଦୋଦରୀର ହେଲା ଦିଟା କାନ, 20 2 22 କାନ। 22 କାନ। 2 ଜଣ ଗଲେ। 2 ଜଣ ଗଲେ। ଆଉ ରହିଲେ ଜଣେ। ଆଉ 3 ଜଣେ, ଜଣ। 3 ଜଣ। 3 ଜଣ କିଏ? 3 ଜଣ ହଉଛନ୍ତି ଶଙ୍ଖର ଗୋଟିଏ କାନ। ଆମେ ଯୋଉ ଶଙ୍ଖ ଫୁଙ୍କୁଛନ୍ତି, ଶଙ୍ଖର ଗୋଟିଏ କାନ। ତାଙ୍କର ପରମ୍ପରା ତାଙ୍କର ରହିଛି ଶଙ୍ଖର ଗୋଟିଏ କାନ। ମାନେ ପୁରାଣ ଶାସ୍ତ୍ର ଅଛି। ପୁରାଣ ଶାସ୍ତ୍ରରେ ଦାଦା ଅଛି। କହିବା କଥା ଯେ ପୁରାଣ ଶାସ୍ତ୍ରରେ ଅଛି ଯେ ଶଙ୍ଖର ଗୋଟିଏ କାନ। ତା ରହିଲା ଆଉ ରାବଣର 10 ମୁଣ୍ଡ, 20 କାନ ହେଇଗଲା। ଆପଣମାନେ ସେ ଯୋଉ 3 ଜଣ 23 କାନ ଆମେ ପ୍ରଶ୍ନ ପଚାରିଥିଲୁ ଆପଣଙ୍କୁ, ବର୍ତ୍ତମାନ ଦାଦିଙ୍କ କହିବା ଉଦ୍ଦେଶ୍ୟ ଯେ ରାବଣର ହଉଛି 10 ମୁଣ୍ଡ, 10 ମୁଣ୍ଡରେ 20 କାନ ହେଇଗଲା। ଗଲେ ରାବଣ ପାଖରେ ରହିଲେ ମନ୍ଦୋଦରୀ। ମନ୍ଦୋଦରୀ ରହିଲେ, ମନ୍ଦୋଦରୀଙ୍କର ହେଲା ଦୁଇଟି କାନ, 20 2 22 କାନ ହେଲା। 22 କାନ ହେଲେ 2 ଜଣ ଗଲେ, ଆଉ ରହିଲେ ଜଣେ। ଆଉ ଜଣେ ରହିଲେ, ତାଙ୍କ ପାଖରେ ଥିଲା ଶଙ୍ଖ। ଶଙ୍ଖର ହଉଛି ଗୋଟିଏ କାନ। ତାମାନେ 3 ଜଣ 23 କାନ ମିଶିକି ହେଇଗଲା। ଏବେ ଏ ହଉଛି ପ୍ରଶ୍ନର ଉତ୍ତର। ଜୟ ଜଗନ୍ନାଥ। ରହିଲୁ, ମୁଁ ଆନନ୍ଦ। ଫେର ଆଉ ଅନ୍ୟ ଏକ ଭିଡ଼ିଓରେ, ଆଉ ଏକ ଭିଡ଼ିଓର ପ୍ରଶ୍ନ ଆମେ ଆପଣମାନଙ୍କୁ ପଚାରିଥିଲୁ, ତାର ଉତ୍ତର ବି ଆଜି ଆମେ ଆପଣମାନଙ୍କୁ ଦେଉଛୁ।